ପଞ୍ଚାୟତର ସରପଞ୍ଚ ମିନତି ସାହୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବର୍ତ୍ତମାନ ପାଇଁ ସ୍ଥାନୀୟ ବିଧାୟକ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଆସିକି କ'ଣ କହୁଛନ୍ତି? ଆପଣ ଯାହା ଦାବି ଥିଲା ତା ପୂରଣ ହେବ? ଆମର ଦାବି ଥିଲା ପୂରଣ ହେବ ବୋଲି ଆମର ତ ବିଶ୍ୱାସ ନାହିଁ। ତଥାପି SDM ଆସିଲେ ନାହିଁ, ପଠେଇଥିଲେ ତାଙ୍କ କର୍ମଚାରୀମାନଙ୍କୁ, ତ ସେଥିପାଇଁ ସେମାନେ ଭିତ୍ତି ତ ରଖିଛନ୍ତି ଯେ ଆମେ ଇଏ 7 ଦିନ ଭିତରେ ସେମାନେ ଆମେ କହିଛୁ, 7 ଦିନ ଭିତରେ ଆମର ବିଧାୟକ ଆସିଥିଲେ, 7 ଦିନ ଭିତରେ ସେମାନେ ଆମେ କହିଛୁ ତାଙ୍କୁ 7 ଦିନ ଭିତରେ ଯଦି ଆମର ତାର ଦିଆହେଇକି ବାଉଣ୍ଡର ବୁଲିବ ତ ସେଥିପାଇଁ ଆମେ ଟିକେ ବିଶ୍ୱାସ ରଖିବୁ, ନହେଲେ ନାହିଁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଏଥିପାଇଁ ବହୁତ ମାନେ ଏଠି କୌଣସି ପ୍ରକାର ସୁବିଧା ନାହିଁ, ଆଉ ଏଠି ବି ଫଳକ ଲଗା ହେଇଥିଲା ଆଗରୁ 2018 ମସିହାରେ, ସେ ଫଳକର କିଛି ନାହିଁ। ତ ସେଥିପାଇଁ ଆମେ ଆଗେ ଚାହୁଁଛୁ ଯେ ଆମର ଜାଗା ମାପ ହୋଇକି ଆଗେ ଆମର ମେଡ଼ିକାଲ ଅସରାଳି ମେଡ଼ିକାଲଟା କେମିତି ଜାଗା ମାପ ହୋଇଯାଉ, ତାପରେ ଆମର ବାଉଣ୍ଡରୀ ବୁଲିଯାଉ, ତାପରେ ଇଏ ହେବ। ଅସରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅବ୍ୟବସ୍ଥା ରହିଛି, ବାରମ୍ବାର ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ସରପଞ୍ଚ ଏ ସ୍ୱାସ୍ଥ୍ୟ କେନ୍ଦ୍ରର ଉପରେ ପାଖାପାଖି 8-10 ପଞ୍ଚାୟତର ଲୋକ ନିର୍ଭରଶୀଳ, ଏହାର ଯେଉଁ ଅବ୍ୟବସ୍ଥା ରହିଛି ସେ ସମ୍ପର୍କରେ ବାରମ୍ବାର ଦାବି ଉଠୁଥିଲେ ସୁଦ୍ଧା ପ୍ରଶାସନିକ ଉଦାସୀନତା ହେତୁ ଏ କାର୍ଯ୍ୟ କୌଣସି ଭାବରେ କ୍ରିୟାନ୍ୱୟନ ହୋଇପାରୁନାହିଁ। ତେଣୁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର ନିର୍ଦ୍ଦେଶରେ ଆଜି ତାଙ୍କର ବିଭାଗୀୟ ଅଧିକାରୀ ଆସି ଏଠି ସରଜମିନ ସ୍ଥିତି ପରଖି ଯାଇଛନ୍ତି ଏବଂ ବିଧାୟକ ଭାବରେ ସାଧାରଣ ଲୋକଙ୍କର ଯେଉଁ ସ୍ୱର ଥିଲା ତାହାକୁ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ମୁଁ ନିଭାଇଥିଲି। ଏବଂ ଏଠି ପ୍ରମୁଖ ସମସ୍ୟା ରହିଛି, ଏଠି ପାଚେରୀ ନାହିଁ, ପାଚେରୀ ଯେହେତୁ ନାହିଁ ଏଠି ହସ୍ପିଟାଲ ପରିସରଟି ସୁରକ୍ଷିତ ଭାବରେ ରହିପାରୁନାହିଁ। ତେଣୁ ସାଧାରଣରେ ଏହା ପ୍ରତି ବ୍ୟାପକ ଏବଂ ବହୁଳ ଅସନ୍ତୋଷ ରହୁଛି, ତାହାକୁ ଦୂରକରଣ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଶାସନ ଓ ସରକାରକୁ ନିବେଦନ କରୁଛି, ଏହି ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ। କେବଳ କୋଠା ଠିଆ କରିଦେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିବର୍ତ୍ତନ ହୋଇଯିବ ତାହା ନୁହେଁ, ସେଥିପାଇଁ ଆନୁଷଙ୍ଗିକ ଯାହା ବ୍ୟବସ୍ଥା ଅଛି ତାହାକୁ କରିବା ଦରକାର। ଯଦି ଏହାକୁ ତ୍ୱରାନ୍ୱିତ ଭାବରେ ସରକାର କି ପ୍ରଶାସନ ତରଫରୁ କୌଣସି ପ୍ରୟାସ ନ କରାଯାଏ ତାହେଲେ ଆଗାମୀ ଦିନରେ ଏଟା ଗୋଟେ ଜନ ଆନ୍ଦୋଳନର ପରିଣତ ହେବ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।